ଆଜିର ଏହି ବିଶ୍ଳେଷଣ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଏକ ଅତି ଚିତ୍ତାକର୍ଷକ ଯାତ୍ରା ଆରମ୍ଭ କରିବାକୁ ଯାଉଛୁ, ଯେଉଁଠି ଆମେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଦୁନିଆକୁ ପାଖରୁ ଦେଖିବା। ଗୋଟିଏ ପଟେ ଅଛି ମଣିଷର ନିଜସ୍ୱ ବସତି, ଆଉ ଅନ୍ୟପଟେ ବନ୍ୟଜନ୍ତୁଙ୍କର ପ୍ରାକୃତିକ ବାସସ୍ଥାନ। ବିନା କୌଣସି ଡେରି କରି ଆସନ୍ତୁ ସିଧାସଳଖ ଆମର ବିଷୟବସ୍ତୁ ଭିତରକୁ ଯିବା। କେବେ ଚିନ୍ତା କରିଛନ୍ତି କି ଗୋଟିଏ ଶାନ୍ତ ସୁନ୍ଦର ଗାଁ ଏବଂ ଗୋଟିଏ ଘଞ୍ଚ ଅଜଣା ଜଙ୍ଗଲ ଭିତରେ ପ୍ରକୃତ ଫରକଟା କ'ଣ? ଦୁଇଟିଯାକ ଜାଗାରେ ଜୀବନ ଅଛି, ହେଲେ ବଞ୍ଚିବାର ଶୈଳୀ ପୂରା ଅଲଗା। ତେଣୁ ଆଜି ଆମେ ସେହି ମୂଳ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ପ୍ରୟାସ କରିବା। ଠିକ୍ ଅଛି, ଆସନ୍ତୁ ଏହି ଆଲୋଚନା ଭିତରକୁ ପ୍ରବେଶ କରିବା। ପ୍ରଥମେ ଗାଁର ସେହି ସୁନ୍ଦର ଦୃଶ୍ୟ ଉପରେ ନଜର ପକାଇବା। ଟିକେ ଧ୍ୟାନ ଦେଇ ଦେଖନ୍ତୁ, ଗାଁର ପରିବେଶ କେତେ ସ୍ୱାଭାବିକ ଆଉ ଆନନ୍ଦଦାୟକ। ଏଠି ବଡ଼ ବଡ଼ ସିମେଣ୍ଟ କୋଠା ନୁହେଁ, ବରଂ ମାଟି ଆଉ ଘାସରେ ତିଆରି ହୋଇଥିବା ସୁନ୍ଦର ଘର ସବୁ ଅଛି। ପାଖରେ ବହିଯାଉଥିବା ନଦୀ ଆଉ ଚାରିପଟେ ଥିବା ସବୁଜ ଗଛଲତା ଏହି ପରିବେଶକୁ ଆହୁରି ସତେଜ କରିଦେଉଛି। ଲାଗୁଛି ଯେମିତି ପ୍ରକୃତି ସହ ମଣିଷର ଏକ ସୁନ୍ଦର ମିଳନ ହୋଇଛି। ଏବେ ଗୋଟିଏ ଛୋଟ ପ୍ରଶ୍ନ, ଏହି ଶାନ୍ତ ଗାଁ ପରିବେଶରେ ପିଲାମାନେ ପ୍ରକୃତରେ କ'ଣ କରୁଛନ୍ତି? ସେମାନେ ନିଜ ଆଖପାଖର ଜୀବଜନ୍ତୁଙ୍କ ସହ କିପରି ସମୟ ବିତାଉଛନ୍ତି? ଏହାର ଉତ୍ତର ବହୁତ ମନଛୁଆଁ। ଏଠାରେ ଗୋଟିଏ କୁନି ଝିଅ ଅତି ଆନନ୍ଦରେ ଗୋଟିଏ ବିରାଡ଼ି ଏବଂ ଘୁଷୁରିକୁ ଖାଇବାକୁ ଦେଉଥିବା ବେଳେ ଅନ୍ୟପଟେ ଜଣେ ବାଳକ ପକ୍ଷୀମାନଙ୍କୁ ଦାନା ଦେଉଛି। ଏହା କେବଳ ଖାଦ୍ୟ ଦେବାର ଦୃଶ୍ୟ ନୁହେଁ, ବରଂ ପଶୁପକ୍ଷୀ ଆଉ ମଣିଷ ଭିତରେ ଥିବା ସ୍ନେହ ଆଉ ସହାବସ୍ଥାନର ଏକ ଜୀବନ୍ତ ଉଦାହରଣ। ବର୍ତ୍ତମାନ ଆମେ ପରବର୍ତ୍ତୀ ଭାଗକୁ ଯିବା, ଗାଁର ଘର ଏବଂ ସେଠାରେ ରହୁଥିବା ପଶୁପକ୍ଷୀ। ଏହି ସ୍ଲାଇଡ୍ରେ ସବୁଠାରୁ ଆକର୍ଷଣୀୟ କଥାଟି ହେଉଛି ପଶୁପକ୍ଷୀମାନଙ୍କର ଏହି ତାଲିକା। ଗାଡ଼ି, ଛେଳି, କୁକୁରଠାରୁ ଆରମ୍ଭ କରି ବିରାଡ଼ି, ଘୁଷୁରି ଏବଂ ବିଭିନ୍ନ ପ୍ରକାରର ପକ୍ଷୀ। ଭାବନ୍ତୁ ତ, ଏମାନେ ସମସ୍ତେ ମଣିଷ ସହିତ ଗୋଟିଏ ଛାତ ତଳେ ବା ଗୋଟିଏ ପରିବେଶରେ କେତେ ଆରାମରେ ରହୁଛନ୍ତି। ମଣିଷ ସେମାନଙ୍କର ଯତ୍ନ ନେଉଛି, ଆଉ ସେମାନେ ବି ମଣିଷର ଦୈନନ୍ଦିନ ଜୀବନରେ ସାହାଯ୍ୟ କରୁଛନ୍ତି। ଏହା ହିଁ ତ ଗାଁର ଅସଲ ସୌନ୍ଦର୍ଯ୍ୟ। ଏବେ କାହାଣୀରେ ଆସିବ ଏକ ବଡ଼ ପରିବର୍ତ୍ତନ। ଗାଁର ଶାନ୍ତ ପରିବେଶରୁ ବାହାରି ଆମେ ଏବେ ସିଧା ଯିବା ଜଙ୍ଗଲର ନିଆରା ଆଉ ରୋମାଞ୍ଚକର ଦୁନିଆକୁ। ଗାଁଠାରୁ ଜଙ୍ଗଲ ସମ୍ପୂର୍ଣ୍ଣ ଅଲଗା। ଏହା ଏକ ବିଶାଳ ଆଉ ଅନିୟନ୍ତ୍ରିତ ପରିବେଶ, ମାନେ ଏଠାରେ କାହାର ନିୟନ୍ତ୍ରଣ ନଥାଏ। ଏଠି କୌଣସି ମାଟି କିମ୍ବା ଘାସର କୃତ୍ରିମ ଘର ନାହିଁ, ବରଂ ଖୋଲା ଆକାଶ ଆଉ ଘଞ୍ଚ ଗଛଲତା ହିଁ ଏଠାରେ ରହୁଥିବା ଅଗଣିତ ବନ୍ୟଜନ୍ତୁଙ୍କର ଏକମାତ୍ର ଆଶ୍ରୟସ୍ଥଳୀ। ଏହା ଏକ ସମ୍ପୂର୍ଣ୍ଣ ସ୍ୱାଧୀନ ଦୁନିଆ। ଏହି ବିସ୍ତୃତ ଆଉ ଭୟଙ୍କର ବନ୍ୟ ପରିବେଶରେ ଆମ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଜଙ୍ଗଲର ରାଜା ସିଂହ ମହାଶୟ ପ୍ରକୃତରେ କେଉଁଠି ଅଛନ୍ତି, ଆଉ ସେହି ବିଶାଳକାୟ ହାତୀମାନେ ବା କ'ଣ କରୁଛନ୍ତି? ଦେଖନ୍ତୁ, ଜଙ୍ଗଲରେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ହାତୀମାନେ ନିଜ ଦଳ ସହିତ ଖୁସିରେ ଜଙ୍ଗଲରେ ବୁଲୁଛନ୍ତି, ଯାହାକି ସେମାନଙ୍କର ସ୍ୱାଭାବିକ ଗତିବିଧି। ଅନ୍ୟପକ୍ଷରେ ଦେଖିବାକୁ ମିଳୁଛି ଯେ ସିଂହଟି ନିଜର ଗୁମ୍ଫା ପାଖରେ ଶାନ୍ତିରେ ବିଶ୍ରାମ ନେଉଛି। ଏଠି କେହି କାହାକୁ କାଇବାକୁ ଦେଉନାହାନ୍ତି। ସମସ୍ତେ ପ୍ରକୃତି ଉପରେ ନିର୍ଭର କରି ନିଜ ରାସ୍ତାରେ ଚାଲୁଛନ୍ତି। ଆସନ୍ତୁ ଏହି କାହାଣୀକୁ ଟିକେ ଆଗକୁ ବଢ଼େଇବା ଏବଂ ଜାଣିବା ଏହି ଜଙ୍ଗଲର ବନ୍ୟଜନ୍ତୁମାନଙ୍କ ବିଷୟରେ। ଆମେ ଯଦି ଏହି ତାଲିକା ଉପରେ ନଜର ପକାଇବା, ଏହା ବହୁତ ଚମତ୍କାର। ହାତୀ, ହରିଣ, ସିଂହ, କଲରାପତ୍ରିଆ ବାଘ ଆଉ ମାଙ୍କଡ଼ ଭଳି ବନ୍ୟଜନ୍ତୁ ତ ଏଠି ଅଛନ୍ତି। କିନ୍ତୁ ଟିକେ ରୁହନ୍ତୁ, ତାଲିକାର ଶେଷରେ କ'ଣ ଅଛି? ଜଣେ ମଣିଷ? ହଁ, ଏହା ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ବନ୍ୟଜନ୍ତୁଙ୍କ ଗହଣରେ ଜଣେ ମଣିଷର ଉପସ୍ଥିତି ଦର୍ଶାଉଛି ଯେ ବେଳେବେଳେ ମଣିଷ ମଧ୍ୟ ଜଙ୍ଗଲର ଏହି ବନ୍ୟ ପରିବେଶ ସଂସ୍ପର୍ଶରେ ଆସିଯାଏ। ଏବେ ଆମେ ଆଲୋଚନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭାଗରେ ପହଞ୍ଚିଛୁ। ତାହା ହେଉଛି ଗାଁ ଏବଂ ଜଙ୍ଗଲ ମଧ୍ୟରେ ଥିବା ପ୍ରକୃତ ପାର୍ଥକ୍ୟ। ଏତେ ସବୁ ତଥ୍ୟ ଆଲୋଚନା କରିବା ପରେ ସେହି ବଡ଼ ପ୍ରଶ୍ନଟି ଆସେ, ପରିଶେଷରେ ଗାଁ ଏବଂ ଜଙ୍ଗଲ ମଧ୍ୟରେ ସେହି ଗୋଟିଏ ବଡ଼ ଆଉ ମୂଳ ପାର୍ଥକ୍ୟ ପ୍ରକୃତିରେ କ'ଣ, ଯାହା ଏମାନଙ୍କୁ ସମ୍ପୂର୍ଣ୍ଣ ଅଲଗା କରିଥାଏ? ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଉଛି ଏହି ମୋଡ଼ କଥା। ବାମପଟେ ଥିବା ଗାଁ ହେଉଛି ସେହି ସ୍ଥାନ ଯେଉଁଠାରେ ମଣିଷମାନେ ବାସ କରନ୍ତି ଏବଂ ପଶୁପକ୍ଷୀମାନଙ୍କୁ ସାଥିରେ ରଖନ୍ତି। କିନ୍ତୁ ଡାହାଣ ପଟେ ଥିବା ଜଙ୍ଗଲ ହେଉଛି ସମ୍ପୂର୍ଣ୍ଣ ରୂପେ ବନ୍ୟଜନ୍ତୁଙ୍କର ନିଜସ୍ୱ ଘର, ଯେଉଁଠି ମଣିଷର କୌଣସି ସ୍ଥାୟୀ ବସତି ନାହିଁ ଏବଂ ପଶୁମାନେ ସମ୍ପୂର୍ଣ୍ଣ ସ୍ୱାଧୀନ ଭାବରେ ବଞ୍ଚନ୍ତି। ଏହା ହିଁ ହେଉଛି ଦୁଇଟି ସମ୍ପୂର୍ଣ୍ଣ ଅଲଗା ଦୁନିଆର ବାସ୍ତବତା। ଆମର ଏହି ଉତ୍ସରର ଶେଷରେ ଗୋଟିଏ ବହୁତ ସୁନ୍ଦର କଥା ଲେଖାଯାଇଛି ଯେ ବହୁତ ବଢ଼ିଆ ପିଲାମାନେ, ତୁମେମାନେ ଚିତ୍ରକୁ ଧ୍ୟାନରେ ଦେଖିଲ ଏବଂ ଭଲ ଉତ୍ତର ଦେଲ।
ଏହା ଶୁଣିବାକୁ କେତେ ସକାରାତ୍ମକ ଲାଗୁଛି ନା? କିନ୍ତୁ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଗୋଟିଏ ବିଷୟ ନିଶ୍ଚୟ ଚିନ୍ତା କରିବା ଦରକାର। ଆମେ ମାନବ ବସତି ଆଉ ବନ୍ୟଜନ୍ତୁଙ୍କ ବାସସ୍ଥାନ ବିଷୟରେ ତ ବହୁତ କିଛି ଜାଣିଲେ, ହେଲେ ଭବିଷ୍ୟତ ପାଇଁ ଏହି ଉଭୟ ପରିବେଶକୁ କିପରି ସୁରକ୍ଷିତ ରଖିବା ଆଉ ସେମାନଙ୍କ ମଧ୍ୟରେ ଥିବା ସନ୍ତୁଳନକୁ କିପରି ବଜାୟ ରଖିବା, ଏହି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସହିତ ଆଜିର ଏହି ବିଶ୍ଳେଷଣକୁ ଆମେ ଏଠାରେ ଶେଷ କରୁଛୁ। ନିଶ୍ଚିତ ଭାବରେ ଏହା କିଛି ନୂଆ ଶିଖିବାର ସୁଯୋଗ ଦେଇଥିବା।